ଜୟ ଜଗନ୍ନାଥ ବନ୍ଧୁଗଣ। ଆମମାନଙ୍କ ମନରେ ସଦାବେଳେ ଗୋଟେ ଅଦୃଷ୍ଟ ଯେଉଁ ଶକ୍ତି ରହିଛି ବା ଈଶ୍ୱରୀୟ ଶକ୍ତି, ତା ଉପରେ ବିଶ୍ୱାସ ରହିବା ଉଚିତ। କାରଣ ଆମେ ଯେକୌଣସି କାମ କରୁଛେ, ଯଦି ହଠାତ୍ କୌଣସି ବିପଦ ଆସିଲା, ସେତେବେଳେ ଆମେ ବିବ୍ରତ ହେଇପଡ଼ୁ। ଆମ ମନ ଭିତରେ ଅନେକ ଗୁଡ଼ିଏ ଶଙ୍କା, ଅନେକ ଗୁଡ଼ିଏ ପ୍ରଶ୍ନ, ଅନେକ ଗୁଡ଼ିଏ ବିଚାରଧାରା ମନ ଭିତରେ ଆସେ। ଆମେ ଭାବୁ ଯେ ଏଡେ ବଡ଼ ସମସ୍ୟା ଆସିଲା, ଆମେ ତାକୁ ସମାଧାନ କରିବୁ କେମିତି? ସେତେବେଳେ ଆମେ ଭୁଲି ଯାଉ ଯେ ଯେତେ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ ନିଶ୍ଚିତ କାହା ଦ୍ୱାରା ହେଇପାରିବ? ସେ ହେଉଛନ୍ତି ପରମ ପିତା ପରମେଶ୍ୱର। କାରଣ ଆମେ ସମସ୍ତେ ହେଉଛୁ ସେହି ପରମାତ୍ମାଙ୍କର ସନ୍ତାନ। ଗୋଟେ ବାପାର ମୁଖ୍ୟ ଦାୟିତ୍ୱ ଅଛି ଯେପରି ପିଲାମାନଙ୍କର ସୁଖ ଦୁଃଖ, ବିପଦ ଆପଦରେ ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବା। କିନ୍ତୁ ଆମେ ଯେତେବେଳେ ବିପଦ ଆସି ପହଞ୍ଚେ, ଆମେ ସେଗୁଡାକୁ ଭୁଲି ଯାଉ। ଆମେ ବିପଦଟାକୁ ହିଁ ମନ ଭିତରେ ରଖୁ। ବନ୍ଧୁଗଣ, ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ବିପଦ ଆସେ ଆମେ ଭଗବାନଙ୍କୁ ଭୁଲି ଯାଉ, କେବଳ ବିପଦଟା ଆମ ଆଖି ଆଗରେ ଦେଖାଯାଏ। ସେତେବେଳେ ଆମେ ଚିନ୍ତା କରିବା ଉଚିତ ଯେ ବିପଦ ଆପେ ଆପେ ଚାଲିଯିବ। କିନ୍ତୁ ଏ ବିଶ୍ୱାସ ଆମ ମନ ଭିତରେ ରହେ ନାହିଁ। ଏହା ବିଷୟରେ ସୁନ୍ଦର କଥାଟି ଆପଣମାନଙ୍କୁ କହୁଛି। ବହୁତ ପୁରାତନ କଥାଟିଏ, ବହୁତ ସମୟ କାଳର କଥା। ଦିନେ ହଠାତ୍ ଗୋଟିଏ ନାଆରେ ଜଣେ ରାଜା ଏବଂ ରାଜକୁମାର, ଏଇ ଦୁଇ ଜଣ ଯାକ ନୌକା ଯାତ୍ରା କରୁଥାନ୍ତି। ଉପକୂଳରୁ କିଛି ବାଟ ଅତିକ୍ରମ କରିଛନ୍ତି ନୌକାରେ। କିଛି ବାଟ ଅତିକ୍ରମ କରିସାରିଲା ପରେ ଜଳ ଭିତରେ ନୌକା ଅଛି, ସେତେବେଳେ ହଠାତ୍ ଭୟଙ୍କର ତୋଫାନଟିଏ ମାଡ଼ି ଆସିଲା। ନାଆରେ ମାତ୍ର ତିନି ଜଣ ଥାନ୍ତି, ଜଣେ ନାବିକ, ରାଜା ଏବଂ ରାଜକୁମାର। ଯେତେବେଳେ ତୋଫାନଟିଏ ମାଡ଼ି ଆସିଲା, ଭୟଙ୍କର ତୋଫାନ, ସେ ତୋଫାନକୁ ଦେଖି ରାଜା ନୀରବ ନିଶ୍ଚଳ ଭାବରେ ବସି ପଡ଼ିଲେ। କିଛି ତାଙ୍କର ପ୍ରତିକ୍ରିୟା ନଥାଏ। ପିଲାଟି କିନ୍ତୁ ଚିତ୍କାର କରୁଥାଏ। ଦେଖି ଦେଖି ଭୟରେ ବିବ୍ରତ ହେଇ ପଡୁଛି ଯେ ଏଇ ତୋଫାନ ଆସୁଛି, ଆମେ କଣ କରିବୁ? କାନ୍ଦି କାନ୍ଦି କହୁଛି, ବାପା, ଆମେ ଏ ଭୟଙ୍କର ତୋଫାନରୁ କେମିତି ଉଦ୍ଧାର ପାଇବା? ଏ ଭୟଙ୍କର ତୋଫାନ ଆସିଗଲାଣି। ମନ ବ୍ୟାକୁଳ ହେଇ ଉଠୁଛି, କାରଣ ପ୍ରାଣ ସଙ୍କଟ ହେଇ ଆସିଲାଣି, ଆମେ ମରିଯିବା, ପ୍ରାଣ ସନ୍ନିକଟ ହେଇ ଆସିଲାଣି। ଯେତେ ଚିତ୍କାର କଲେ ମଧ୍ୟ ରାଜାଙ୍କର କୌଣସି ପ୍ରତିକ୍ରିୟା ନାହିଁ। ଯେତେ କଥା କହୁଛି ରାଜାଙ୍କୁ, ରାଜାଙ୍କର କୌଣସି ପ୍ରତିକ୍ରିୟା ନାହିଁ। ହଠାତ୍ କଣ ହେଇଛି, ପିଲାଟି ଚିନ୍ତା କଲା ଯେ ବାପାଙ୍କୁ ଆହୁରି ଜୋରରେ ପାଟି କରି ଡାକିଲେ, ତାଙ୍କୁ କହିଲେ, ନିଶ୍ଚିତ ସେ କିଛି ପ୍ରତିକାର କରିବେ ବା ନାବିକକୁ କହିବେ କୂଳକୁ ନବା ପାଇଁ ବା କୌଣସି ଗୋଟେ ପ୍ରତିକାର କରିବେ ବା ସେ ଶୁଣିବେ ଟିକେ। କିନ୍ତୁ ରାଜା ଯେତେ ପାଟି କଲେ ମଧ୍ୟ ଶୁଣିନଥାନ୍ତି, ନୀରବ ହେଇକି ବସିଥାନ୍ତି। ଏହି ସମୟରେ ଯେତେବେଳେ ପିଲାଟି ଜୋରରେ ପାଟି କରିବାକୁ ଲାଗିଲା, ଚିତ୍କାର କରିବାକୁ ଲାଗିଲା, ହଠାତ୍ ରାଜା ନିଜର ଯୋଉ ଖଣ୍ଡାଟି ଥିଲା, ଖଣ୍ଡାଟିକୁ ଶୀଘ୍ର ବାହାର କରିଦେଲେ ଏବଂ ସେଇ ପୁତ୍ର ବେକ ପାଖରେ ନେଇକି ଲଗେଇଦେଲେ। ଯେତେବେଳେ ଲଗେଇ ଦେଇଛନ୍ତି, ପିଲାଟି କିନ୍ତୁ ବେକ ପାଖରେ ଖଣ୍ଡା ତ ଲାଗିଯାଇଛି, ପିଲାଟି ନୀରବ ହେଇକି ରହିଲା ଏବଂ ହସିବାକୁ ଲାଗିଲା। ରାଜା କହିଲେ, ତୋ ବେକ ପାଖରେ ଖଣ୍ଡା ଲାଗିଲାଣି, ଅଥଚ ତୁ ହସୁଛୁ। ମନ ଭିତରେ ଦୁଃଖ ଆସିବା କଥା, ହସୁଛୁ କାହିଁକି? ପିଲାଟି କହିଲା, ବାପା, ଯେତେବେଳେ ତମେ ମୋ ପାଖରେ ଅଛ, ଏ ସାମାନ୍ୟ ଖଣ୍ଡା ମୋର କଣ କରିବ? ମୁଁ ଜାଣିଛି, ଯେତେବେଳେ ବାପା ପାଖରେ ଥାନ୍ତି ପିଲାର କିଛି କ୍ଷତି ହୁଏନି ନା। ଯଦି ସେ ବିଶ୍ୱାସ ତୋ ପାଖରେ ଅଛି ଯେ ତୋ ବାପା ତୋ ପାଖରେ ଅଛନ୍ତି, ପିଲାର କିଛି କ୍ଷତି ହବନି। ତେଣୁ ଜଗତକୁ ଯେତେବେଳେ ସୃଷ୍ଟି କରିଛନ୍ତି ପରମାତ୍ମା ପରମେଶ୍ୱର, ସେ ତ ହଉଛନ୍ତି ସମସ୍ତଙ୍କର ବାପା। ଯଦି ସେ ବିଶ୍ୱାସଟା ଆମ ପାଖରେ ରହିବ, ଏ ବିପଦ ଗୁଡାକ ସାମାନ୍ୟ। ପିଲାଟି ବୁଝିଗଲା। ବାସ୍ତବିକ ଆମେ ଚିନ୍ତା କରିବା, ତାପରେ ମେଘ ଅପସରି ଯାଇଛି, ତୋଫାନ ବି ମଧ୍ୟ ଦୂର ହେଇଯାଇଛି ଏବଂ ତୋଫାନ କେବେ ହେଲେ କୌଣସି କ୍ଷତି କରିପାରୁନି। ତେଣୁ ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ଦୃଢ ବିଶ୍ୱାସ ରହିଯିବ, କେହି ଜଣେ ଈଶ୍ୱରୀୟ ସତ୍ତା ଅଛନ୍ତି, ଅଦୃଶ୍ୟ ଶକ୍ତି ଅଛି ଯେ ପ୍ରତ୍ୟେକ ମୁହୂର୍ତ୍ତରେ ଆମମାନଙ୍କୁ ରକ୍ଷା କରୁଛନ୍ତି, ସେତେବେଳେ ଆମ ଭିତରେ ଗୋଟେ ସକାରାତ୍ମକ ମନୋଭାବ ସୃଷ୍ଟି ହେବ ଏବଂ ସକାରାତ୍ମକ ଶକ୍ତିଟା ଏତେ ଭୟଙ୍କର ଯେ ନକାରାତ୍ମକ ଶକ୍ତି ଯେତେ ଶକ୍ତି ଆସୁ, ସମସ୍ତଙ୍କୁ ପ୍ରତିହତ କରିଦିଏ। ନକାରାତ୍ମକ ଶକ୍ତି ସକାରାତ୍ମକ ଶକ୍ତି ନିକଟରେ ହାର ମାନିଯାଏ। ତେଣୁ ଯେଉଁ ଈଶ୍ୱରୀୟ ସତ୍ତା ଅଛି, ସେ ସତ୍ତାକୁ ଆମେ ଉପଲବ୍ଧି କରିବା, ଅନୁଭବ କରିବା ଯେ ଈଶ୍ୱରୀୟ ସତ୍ତା ହିଁ ଆମକୁ ପ୍ରତିକ୍ଷଣରେ ସୁରକ୍ଷା ଦେବ। ଆମେ ଆଉ ଚିନ୍ତା କରିବାନି। ମୁଁ ଆଜ୍ଞା ସଦାବେଳେ କହେ, ମନେ ମନେ ବି ବିଭିନ୍ନ ଜାଗାରେ ଯେତେବେଳେ ଆଲୋଚନା ହୁଏ, ସେ ସମୟରେ କହେ, ଜଗନ୍ନାଥ ଯଦି ଆମ ହାତକୁ ଧରି ଦେଇଛନ୍ତି, ତାହେଲେ ଏମିତି ଶକ୍ତି ନାହିଁ ଯେ କି ଜଗନ୍ନାଥ ଆମକୁ ଅଲଗା କରିଦେବ। ଜଗନ୍ନାଥ ଯଦି ହାତକୁ ଆମର ଛାଡ଼ି ଦେଇଛନ୍ତି, ଏମିତି ଗୋଟେ ଶକ୍ତି ନାହିଁ ଯେ କି ଜଗନ୍ନାଥ ସହିତ ଆମକୁ ଯୋଡ଼ିଦେବ। ତେଣୁ ସେହି ଈଶ୍ୱରୀୟ ସତ୍ତାଙ୍କ ଠାରେ ଦୃଢ଼ ବିଶ୍ୱାସ ରଖି ଆମେ କାର୍ଯ୍ୟ କରିବା, ସମସ୍ତ ଶକ୍ତି ଦୂରେଇ ଯିବ। ତେଣୁ ଆପଣମାନେ ଦେଖନ୍ତୁ ଯେ ବିଶ୍ୱାସ ହିଁ ହେଉଛି ବଡ଼ କଥା ଏବଂ ବିଶ୍ୱାସ ଅତ୍ୟନ୍ତ ଦୃଢ଼ ହେବା ଉଚିତ। ତାହେଲେ ଆମେ ଅନେକ ସୁଖ ସୁବିଧା ବା ବିପଦ ଆପଦରେ ଆମେ ନିଶ୍ଚିତ ସୁରକ୍ଷା ପାଇପାରିବା।